ଆଜ୍ଞା ନମସ୍କାର। ମୁଁ ବ୍ରହ୍ମପୁରରୁ କହୁଛି ଆଜ୍ଞା, ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର। କିନ୍ତୁ ମୁଁ ଭଡ଼ା ଯାଇଥିଲି ଆଜ୍ଞା ରତନେଇ। ରିଟର୍ଣ୍ଣ ସମୟରେ ଆମର ଦିଗପହଣ୍ଡି ପୁଞ୍ଜିକା ଛକ ପୂର୍ବରୁ ଗୋଟେ ବିରାଟ ବଡ଼ ରାଲି ଚାଲିଥିଲା। କିନ୍ତୁ ମୁଁ ସାଇଡ଼୍ କରି ରଖିଲି ଗାଡ଼ି। ରଖିଲା ବାଦେ ମୋତେ ଜଣେ କହିଲେ ଯେ ଭାଇ ସାଇଡ଼୍ କର ବୋଲେ ମୁଁ ହଁ ଭାଇ ସାଇଡ଼୍ କରିଦେବା କିଛି ଅସୁବିଧା ନାହିଁ ବୋଲେ ମୁଁ ସାଇଡ଼୍ କଲି। ତା ବାଦେ ଆଉ ଜଣେ କହିଲେ ଭାଇ ଗାଡ଼ି ଆଗକୁ କାଢ଼ ଜାମ୍ ହେଲାନି ରାସ୍ତା ଆଗକୁ ଟିକେ ଚଲେଇଲୁ। ମୁଁ ଆଗକୁ ଯିଗଲି। ଟାଇମ୍ରୁ ଜଣେ ମୋତେ ଏଇ ଚାପଡ଼ାଟି ଗୋଟେ ପିଟିଲେ ଆଜ୍ଞା। ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା ପିଟୁଛନ୍ତି କ'ଣ ପାଇଁ, ପିଟିବାର କାରଣ କ'ଣ? କହିଲା କିନ୍ତୁ ଏଇଟା ରାଲି ଚାଲିଛି, ଆମର ବଡ଼ ରାଲି, ଆମର ଯିଏକି ସୂର୍ଯ୍ୟପାତଙ୍କର ପୁଅ ରାଲି ଚାଲିଛି, ଆଉ ସେଥିପାଇଁ ରାସ୍ତା ଜାମ୍ ଆମେ ରଖିବାକୁ ଚାହୁଁନୁ, ଆଉ ଆମେ ତୁମକୁ ହଟାଇ ଦେଉଛୁ। ମୁଁ ହଁ ଆଜ୍ଞା ମୁଁ ପଳେଇ କିଛି ଅସୁବିଧା, ମୁଁ ବ୍ରହ୍ମପୁର ଯିବି କାହିଁ ଆଜ୍ଞା ମୁଁ ରହିଲେ ମୋ ଲାଭ କ'ଣ ଆଜ୍ଞା? କଥା ହେଲେ ମୋ ଚାପଡ଼ାଟି ପିଟି ଦେଲା ଆଜ୍ଞା। ତଥାପି ମୁଁ ଓହ୍ଲେଇଲି ଗାଡ଼ିରୁ। ମୁଁ ଆଜ୍ଞା ପିଟୁଛନ୍ତି କ'ଣ ପାଇଁ, କେଉଁଟା କହୁନାହାନ୍ତି ଆଜ୍ଞା, ପିଟିବାର କାରଣ କ'ଣ? କିନ୍ତୁ ବୋଲା ତୁ କ'ଣ କିଏ କି ତୁ ହେଲା? ମୁଁ ନା କିଏ ଆଜ୍ଞା, ମୁଁ ଅଟୋବାଲା ଆଜ୍ଞା, ମୁଁ କିଏ ନାହିଁ ଆଜ୍ଞା। ତଥାପି ମୋତେ ଆଉ ଜଣେ ଆଇଲା ଗୋଟେ ମୁହଁକୁ ଗୋଟେ ମୁଥୁରି ମାରିଦେଲା। ଦେଖନ୍ତୁ ଆଜ୍ଞା ବ୍ଲଡ଼୍ ବାହାରିଛି। ତାପରେ ଦେଖନ୍ତୁ ଆଜ୍ଞା ଏଇଠି ଜଣେ ବାଡ଼ ଦେଲା କାହିଁରେ ଗୋଟେ ଆରିସ ପାତିଆ ଧରିଥିଲା ଆଜ୍ଞା, ତାହିଁରେ ବାଡ଼ ଦେଲା। ମୁଁ ଭାଇ ବାଡ଼ଉଛ କ'ଣ ପାଇଁ? ଆରେ ବାଡ଼େଇବାର କାରଣ କ'ଣ କୁହନ୍ତୁ? ମୁଁ ତ ଗାଡ଼ି ସାଇଡ଼୍ କରୁଛି ନା, ଆଉ ବାଡ଼େଇବାର କିଛି କାରଣ ନାହିଁ ନା। ଆଉ ବାଡ଼େଇବାର କାରଣ କ'ଣ? ଏତିକି ଭିତରେ ମୋତେ କହିଲା ତୁ ଚାଲେ ତୁ କିଏ ରେ? ବେଲୁ ମୁଁ ବ୍ରହ୍ମପୁର। କହିଲା ବ୍ରହ୍ମପୁର ସନ୍ତୁକୁ ଚିହ୍ନିଛୁ? ମୁଁ ଭାଇ ମୁଁ ଚିହ୍ନିନି। କହିଲା ବେଲୁ ମୁଁ ସେଇଠି ଗୋଟେ ଆନ୍ସର୍ ପଚାରିଲି, ସନ୍ତୁ କିଏ ମନ୍ତୁ କିଏ, ମୁଁ କାହାକୁ ଚିହ୍ନିନି ଆଜ୍ଞା। ଆଉ ମୁଁ ତ ନୂଆ ବସଷ୍ଟାଣ୍ଡ କାଳୀ ମନ୍ଦିର, ଆଉ ସନ୍ତୁ ବେଲେ ତମେ କିଏ ମୁଁ ପଚାରିଲି। ବେଲାରୁ ମୋତେ ଆଉ ଜଣେ ଗୋଟେ ମଥୁଡ଼ି ମାରିଲା ଆଜ୍ଞା ମୁହଁକୁ। ମୁଁ ମାରିଲୁ ମୁଁ ଏଇଟା ଦିଗମଣି ଥାନା କେଉଁଠି ଅଛି, ମୁଁ ଯାଉ ଥାନାକୁ ଗଲା ଭିତରେ ଥାନା ବେଲାରେ କେହି ନାହାନ୍ତି ନଥିଲେ। ଆଜି 4ଟା ଅଧରୁ 5ଟା ଭିତରେ ଥାନା ବାଲା କେହି ନଥିଲେ ଆଜ୍ଞା। ସେଇଠୁ ମୁଁ କହିଲି ଯେ ଆଉ ଥାନା ବାଲା କେତେ, ମୁଁ ଡାଇରେକ୍ଟ ବିହାନପୁର ଜଣେଇ। କିନ୍ତୁ ମୁଁ ଗୋଟେ ମୋ ଭାଇ ଜଣେ ଥିଲେ ସାମ୍ବାଦିକ, ତାକୁ ଫୋନ୍ କଲି। ମୁଁ ଭାଇ ଏନେ ନେଇଛି କ'ଣ କହିବ ବୋଲେ ତ ଗୋଟେ ଭିଡ଼ିଓ ଆସେ, ମୁଁ ଘର ପାଖକୁ ଯାଉଥିଲି, ସିଏ ଆସିଲେ। ମୁଁ କ'ଣ କହିବାଟା କାରଣ ଆଜ୍ଞା, ତମେ ରାଲି କରିବ, ଲୋକକୁ ବାଡ଼େଇବ, ଲୋକକୁ ମାରିବ, ଏଇଟା ଠିକ୍ କି ଆଜ୍ଞା? ଆପଣ କୁହନ୍ତୁ, ଏଇଟା ଆପଣଙ୍କୁ ଠିକ୍ ଲାଗୁଛି? ଆଉ ସନ୍ତୁ କହେ ମୁଁ ସେଇଠି ପଚାରିଲି ସନ୍ତୁର କେତୁରା ଭାଇ, ସନ୍ତୁର କେତୁରା ମା ପଚାରିଲି ଆଜ୍ଞା। ଏଇଟା ଭୁଲ କରୁଛି ନା ଠିକ୍ କରୁଛି ଆଜ୍ଞା? ସନ୍ତୁ ରହିଲା ବ୍ରହ୍ମପୁର ଅଶୋକ ନଗରରେ, ଦିଗପହଣ୍ଡି ରହିଲା କେଉଁଠି ଆଜ୍ଞା? ଇଏ ତା ଭାଇ କହୁଛନ୍ତି ଆଜ୍ଞା। ତା ଭାଇ ତ ରହିଲେ ତା ଘର ପାଖରେ ରହିବ ନା, ତା ଭାଇ ଦିଗପହଣ୍ଡି ରହିବ କି?